ନମସ୍କାର, welcome to Kadambini tutorial. ଆଜି ଆମେ ଭାଷା ବିଷୟରେ କିଛି ଜାଣିବା। ଏକ ସାମାଜିକ ପ୍ରାଣୀ ଭାବରେ ମନୁଷ୍ୟର ଯେତେକ ଆଚରଣ ଅଛି, ସେଥିମଧ୍ୟରୁ ଭାଷା ହେଉଛି ସର୍ବୋତ୍କୃଷ୍ଟ। ଅନ୍ୟାନ୍ୟ ଇତର ପ୍ରାଣୀମାନଙ୍କ ଠାରେ ମନୁଷ୍ୟ ପରି ଭାଷାର ବ୍ୟବହାର ପରିଲକ୍ଷିତ ହୁଏ। ସମାଜ ବା ଗୋଷ୍ଠୀ ସେମାନଙ୍କର ସମାଜ ବା ଗୋଷ୍ଠୀ ବା ଦଳ ଥିଲେ ମଧ୍ୟ ମନୁଷ୍ୟ ପରି ଭାଷା ଜରିଆରେ ସାମାଜିକ ସମ୍ପର୍କ ସ୍ଥାପନ କରିନଥାନ୍ତି। ଭାଷା ମନୁଷ୍ୟର ସମାଜ ଗଠନର ମୂଳ ଆଧାର। ଭାଷା ବିନା ସମାଜ ଗଠନ ଅସମ୍ଭବ। ମନୁଷ୍ୟ ଭାଷା ସାହାଯ୍ୟରେ ଭାବକୁ ପ୍ରକାଶ କରିଥାଏ। କେବଳ ଯେ ସାମାଜିକ ସମ୍ପର୍କ ସ୍ଥାପନ କରିଥାଏ ତାହା ନୁହେଁ, ଭାଷା ହିଁ ମନୁଷ୍ୟକୁ ଏକ ବୁଦ୍ଧିମାନ ଓ ଚିନ୍ତାଶୀଳ ଭାବରେ ପରିଚିତ କରାଇଥାଏ। ମନୁଷ୍ୟର ସମସ୍ତ ସାମାଜିକ ସମ୍ପର୍କ ଓ ଜୀବନର ବିଭିନ୍ନ ଦିଗକୁ ସୁଦୃଢ଼ କରିବାରେ ଭାଷା ହେଉଛି ଏକ ଶକ୍ତିଶାଳୀ ମାଧ୍ୟମ। ଆପଣମାନେ ଜାଣିଥିବେ, ମନୁଷ୍ୟର ଶିକ୍ଷା, ସଭ୍ୟତା, ସଂସ୍କୃତି, ବିଜ୍ଞାନ ଓ ମାନବିକତାର ବିକାଶରେ ଭାଷାର ଅବଦାନ। ମନୁଷ୍ୟ ପଶୁ, ପକ୍ଷୀ ପ୍ରଭୃତି ଇତର ପ୍ରାଣୀମାନଙ୍କ ଠାରୁ ନିଜକୁ ଉନ୍ନତ, ମାର୍ଜିତ ଓ ସୁନ୍ଦର କରିବା ପାଇଁ ଯେତେ ସବୁ ଉଦ୍ଭାବନ ଓ ଅବଲମ୍ବନ କରି ଆସିଛି, ସେଥିମଧ୍ୟରୁ ଭାଷା ହେଉଛି ସର୍ବୋତ୍କୃଷ୍ଟ। ଭାଷା ଜରିଆରେ ମନୁଷ୍ୟ ବହୁ ରହସ୍ୟ ଉଦ୍ଘାଟନ କରି ବିଶ୍ୱରେ ତାହାର ପରିପ୍ରକାଶ ଓ ପରିପ୍ରଚାର ଘଟାଇଛି। ପ୍ରକୃତରେ ଭାଷା ମନୁଷ୍ୟ ପାଇଁ ଅମୂଲ୍ୟ ସମ୍ପଦ। ମନୁଷ୍ୟର ଭାବ ବିନିମୟ କାର୍ଯ୍ୟର ଏକ ସହଜ ଓ ଶକ୍ତିଶାଳୀ ମାଧ୍ୟମ ହେଉଛି ଭାଷା। ମନୁଷ୍ୟର ଜୀବନ ପ୍ରବାହିତ କରିବାର ଭାଷାର କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟରେ ଭାଷାର ସାହାଯ୍ୟ ଆବଶ୍ୟକ କରିଥାଏ। ଏଠି ଦେଖିବା, ବିଶ୍ୱର ଏକମାତ୍ର ପ୍ରାଣୀ ମନୁଷ୍ୟ ହିଁ କେବଳ ଭାଷାର ବ୍ୟବହାର କରେ। ଭାଷାର ବ୍ୟବହାର ଯୋଗୁଁ ମନୁଷ୍ୟର ବିଭିନ୍ନ କାର୍ଯ୍ୟ ଅତି ସହଜରେ ସାଧିତ ହୋଇଥାଏ। ମାତ୍ର ଆଶ୍ଚର୍ଯ୍ୟର କଥା, ଏହା ଏପରି ସ୍ୱାଭାବିକ ଓ ସ୍ୱତଃସ୍ଫୂର୍ତ୍ତ ଯେ ସାଧାରଣତଃ ଦୈନନ୍ଦିନ କାର୍ଯ୍ୟ କଲାବେଳେ ଆମେମାନେ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିନଥାଉ। ପ୍ରଶ୍ୱାସ ଓ ନିଶ୍ୱାସ ପ୍ରକ୍ରିୟା ପରି ଏହା ଅତି ସ୍ୱାଭାବିକ ଓ ସାଧାରଣ ମନେ ହୋଇଥାଏ। ମାତ୍ର ଆମେ ଯେତେବେଳେ ଆମର କହୁଥିବା ଭାଷାଠାରୁ ଭିନ୍ନ ଭାଷା କହୁଥିବା ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସୁ, ସେତେବେଳେ ଆମକୁ ସ୍ୱାଭାବିକ ଅସ୍ୱାଭାବିକ ମନେ ହୁଏ। ଆମେ ସେତିକି ବେଳେ ଭାଷା ପ୍ରତି ସଚେତନ ହୋଇଥାଉ, କାରଣ ଅନ୍ୟ ଭାଷା ଆମକୁ ଅଡ଼ୁଆ ଅଡ଼ୁଆ ଲାଗେ। ବୁଝିବାକୁ ଚେଷ୍ଟା କରି ଯଦି ବିଫଳ ହଉ, ସେହି ଭାଷା ପ୍ରତି ଶ୍ରଦ୍ଧା ବା ସ୍ପୃହା ଆସେ ନାହିଁ। ସେ ଭାଷା ମଧ୍ୟ ଜାଣିବାକୁ ଇଚ୍ଛା ହୁଏ ନାହିଁ। ଭାଷାର ଏ ପ୍ରକାର ବିଚିତ୍ର ତାହାର ଅନ୍ତର୍ନିହିତ ଗଠନ ଦ୍ୱାରା ଧାରା ଉପରେ ନିର୍ଭର କରେ। ବିଦେଶୀ ଭାଷାରେ ଦକ୍ଷତା ଅର୍ଜନ କରିଥିଲେ ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ମାତ୍ର ମାତୃଭାଷାର ବ୍ୟବହାର କଲାବେଳେ ଭାଷା ସମ୍ବନ୍ଧୀୟ ବୈଚିତ୍ର୍ୟ ଜାଣିବାକୁ ଆମେ ଆଦୌ ଚେଷ୍ଟା କରିନଥାଉ, କାରଣ ମାତୃଭାଷାର ବ୍ୟବହାର ଯେପରି ସ୍ୱାଭାବିକ, ସେହିପରି ମଧ୍ୟ ଅଭ୍ୟାସଗତ। ବିଦେଶୀ ଭାଷା ଶିକ୍ଷା କଲାବେଳେ ସେହି ଭାଷା ସଂସ୍ପର୍ଶରେ ବିଭିନ୍ନ ପ୍ରଶ୍ନ ଆମ ମନରେ ଉଠିବା ଅତ୍ୟନ୍ତ ସ୍ୱାଭାବିକ। ଆଜି ଆମେ ଭାଷା ସମ୍ବନ୍ଧିତ କିଛି ତଥ୍ୟ ଜାଣିବାକୁ ପାଇଲେ। ଆଗାମୀ ଭିଡ଼ିଓରେ ଆପଣ ଜାଣିବାକୁ ଆହୁରି ଅନେକ ଅନେକ ତଥ୍ୟ ପାଇବେ। ଭାଷା ସମ୍ବନ୍ଧୀୟ କିଛି ତଥ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ କୌଣସି ଓଡ଼ିଆ ସାହିତ୍ୟ ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାକୁ ଥିଲେ ଆପଣମାନେ କମେଣ୍ଟ କରି କହିପାରିବେ। ରହୁଛି, ଧନ୍ୟବାଦ।